ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା ଧରାକୋଟ ଶାନ୍ତିଝର ପୀଠ ରାଜ୍ୟର କୋଣ ଅନୁକୋଣରୁ ବର୍ଷସାରା ଏଠାକୁ ପର୍ଯ୍ୟଟକ ଆସୁଥିବା ବେଳେ ଶୀତ ଋତୁରେ ଏହା ବେଶ୍ କୋଳାହଳମୟ ହୋଇଉଠେ। କାହିଁ କେଉଁ ଆଦିମ କାଳରୁ ଶୁଳିଆ ପାହାଡ଼ର ବକ୍ଷଚେରି ଅନବର୍ତ୍ତ ଭାବରେ ବହି ଚାଲିଛି ଶାନ୍ତିଝର। ଉପର ମୁଣ୍ଡରେ ହନୁମାନ ବାଟିକା, ମଝିରେ ମା ଗଡ଼ଚଣ୍ଡୀ ଓ ପାଦଦେଶରେ ମା କଠୁଳିଆ ଦେବୀ। ତଳମୁଣ୍ଡରେ ଶହଶହ ଏକର ଜମିକୁ ପାଣି ଯୋଗାଇ ଶସ୍ୟ ଶ୍ୟାମଳା କରିବା ସହ କୃଷକଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଛି। ଧରାକୋଟ ଗଡ଼ର ରାଜବଂଶର ଇତିହାସକୁ ବହନ କରି ଅଦ୍ୟାବଧି ନିଜର କାୟା ବିସ୍ତାର କରି ସତେ ଯେମିତି ପର୍ଯ୍ୟଟକଙ୍କୁ ହାତ ଠାରି ଡାକୁଛି ଶାନ୍ତିଝର। ତା ପରିଚୟ ଯେମିତି ଆଉ ଏ ସ୍ପଟର ମାନ୍ୟତା ଆପଣ ଦେଖନ୍ତୁ, ମଧ୍ୟ ସେମିତି ଦେଖିଲେ ଶାନ୍ତି ବାଣ୍ଟୁଛି ଏଠି ଶାନ୍ତିଝର। ମାନେ ଆପଣ ଆସିବେ ଏଠି ବସିବେ ଖୁସିରେ, ଏତେ ଖୁସି ଲାଗିବ। ଦେଖନ୍ତୁ ବହୁତ ଲୋକ ଦୂର ଦୂରାନ୍ତରୁ ହଜାର ହଜାର ଲୋକ ଆସି ପର୍ଯ୍ୟଟନ କରୁଛନ୍ତି ଝରଣାରେ। ଯେଉଁ କାହିଁ କେଉଁ ଆବାହମାନ କାଳରୁ ଏ ଝରଣା ଆସିଛି, କୁଳୁ କୁଳୁ ନାଦରେ ସେ ତଳକୁ ଆସୁଛି। ଆପଣଙ୍କର ଉପରେ ଅଛନ୍ତି ହନୁମାନ, ମଝିରେ ଅଛନ୍ତି ଗଡ଼ଚଣ୍ଡୀ, ତଳେ ମା କାଠୁଳିଆ ଦେବୀ। ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଶାନ୍ତ କାନ୍ତ କମନୀୟ ପରିବେଶ। ଆଉ 300 meter ହେଇଠୁ ଅଛି ଆମର ତଳୁ, ଆଉ 220 ପାଉଛ, ଆଉ ଇଏ ତ ପିକନିକ ପଡ଼, ଆଉ ହଜାର ହଜାର ଲୋକ ଗଦା ହେଉଛନ୍ତି, ଆଉ ଲୋକ ଆଇକିରି ଖୁସି ହେଇକିରି ଶାନ୍ତିଝର ନାଁରେ ନୋଟ କରାହେଇଛି। ଖୁସି ହେଇକିରି ଲୋକ ଝରଣ ଦେଖିକିରି କୁଳୁ କୁଳୁ ନାଦ ଶବ୍ଦ ଶୁଣିକିରି ବହୁତ ଆନନ୍ଦ ହେଇକିରି ଲୋକ ଯାଉଛନ୍ତି ସବୁ। ଧରାକଟ ଥାନା ଠାରୁ ଉତ୍ତରକୁ ଯାଇଥିବା କଂକ୍ରିଟ ମୋରମ ରାସ୍ତାର ପ୍ରାୟ 1 kilometer ଦୂରରେ ଅବସ୍ଥିତ ଏହି ପୀଠ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟ ସରକାର ପର୍ଯ୍ୟଟନକୁ ବେଶ୍ ଗୁରୁତ୍ୱ ଦେଇ ବିଭିନ୍ନ ସ୍ଥାନର ଭିତ୍ତିଭୂମି ବିକାଶ କରୁଛନ୍ତି, କିନ୍ତୁ ଧରାକୋଟ ଏବଂ ଏହାର ଆଖପାଖ ଅଞ୍ଚଳରେ ଇତିହାସର ସ୍ୱାକ୍ଷର ବହନ କରି ବହୁ କିମ୍ବଦନ୍ତୀ ପୀଠ ରହିଥିଲେ ମଧ୍ୟ ସରକାରଙ୍କ ଦୃଷ୍ଟି ଏହା ଉପରେ ପଡ଼ୁନାହିଁ। ତେଣୁ ଏହାର ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ, ଯାହାଫଳରେ ଦୂରଦୂରାନ୍ତରର ପର୍ଯ୍ୟଟକମାନେ ଏଠାକୁ ଆସିବାର ସୁଯୋଗ ପାଇପାରୁନାହାନ୍ତି। ଯାହା ବି ପରିବେଶ ମୁଁ ଦେଖିଲି ଏଠି ଭଲ ଅଛି, ମାନେ ଜଙ୍ଗଲ ଅଛି ଆଉ ଝରଣା ବି ଅଛି ଏଠି, ଯେତିକି ଅଛି ବହୁତ ସୁବିଧା ଅଛି। ଭୋଜିଭାତ କରିକି ବୁଲାବୁଲି କରିବା ପାଇଁ ବହୁତ ସୁବିଧା ଅଛି। ଝରଣାର ପାଣି ଆସୁଛି ଏତେ ସ୍ଥିର ଭାବରେ ଆସୁଛି, ଏବେ ମାନେ ଆସୁଛି ଯେଉଁଟାକି ଲୋକ ଜାଣିନାହାନ୍ତି ଏଠି ପାଣି ଅଛି, କିନ୍ତୁ ସ୍ଥିର ଭାବରେ ଯେଉଁ ଆସିବା ଯୋଗୁଁ ସେ ମାନେ ଶାନ୍ତି ଝର ବୋଲି ସେଟା ନେଇ ଶାନ୍ତିରେ ପାଣିଟା ଆସୁଛି, କୌଣସି ପ୍ରକାର ଶବ୍ଦ ନାହିଁ କିଛି ନାହିଁ, ଆଉ ଏତେ ସୁନ୍ଦର ମାନେ ପାଣି ଦେଖିଲେ ବହୁତ ଖୁସି ଲାଗୁଛି, ଆଉ ସାଧାରଣତଃ ଏଇ ପରିବେଶ ବି ବହୁତ ଭଲ ଲାଗୁଛି। ଏଇଟା ସରକାର ଯଦି ଏ ଜାଗା ପ୍ରତି ଟିକେ ମାନେ ଏଇ ପିକନିକ୍ ସ୍ପଟ ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଆଉ ଲୋକମାନେ ରହିବା ପାଇଁ ଟିକେ ସୁବିଧା ମାନେ ବସିବା ପାଇଁ ରହିବା ପାଇଁ ଟିକେ ସୁବିଧା କରନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ସାଧାରଣତଃ ରାସ୍ତା ଆମର ବହୁତ ଭଲ ନାହିଁ, ମାନେ ରାସ୍ତା ବି ବହୁତ ଖରାପ ଅଛି, ତେଣୁ ରାସ୍ତା ପ୍ରତି ମଧ୍ୟ ଟିକେ ଧ୍ୟାନ ଦେଇଥାନ୍ତେ ବହୁତ ଭଲ ହେଇଥାନ୍ତା। ଲୋକମାନେ ମାନେ ଯେଉଁ ଆସୁଛି ବସ୍ ଗାଡ଼ି ସବୁ ଆସୁଛି, ସେ ଗାଡ଼ି ଯାକ ବହୁତ ସୁବିଧାରେ ଏଠିକି ଆସିପାରନ୍ତା। ତେବେ ଶାନ୍ତିଝର ପୀଠ ଉନ୍ନୟନ ପରିଷଦ ଗଠନ କରାଯାଇ ଏହାର ପରିବେଶର ସୁରକ୍ଷା ସହ ସ୍ୱଚ୍ଛତା ପାଇଁ ପଦକ୍ଷେପ ନିଆଯାଉଛି। ସରକାର ଏହାର ବିକାଶ ସହିତ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଗଞ୍ଜାମ ଧରାକୋଟରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।